ଭୋରର ପ୍ରଥମ ଆଲୋକ ଯେତେବେଳେ ପାହାଡ଼ର କୋଳ ଛୁଇଁ ଧୀରେ ଧୀରେ ଜନଜାତି ଗାଁକୁ ଜାଗ୍ରତ କରେ, ସେତେବେଳେ ପ୍ରକୃତି ଲାଗେ ସତେ ଯେମିତି ସେ ନିଜେ ଏକ ପ୍ରାର୍ଥନା ଗାଉଛି। କାଉ କୋଇଲିର ମଧୁର କୁହୁତାନ, ଶୀତଳ ପବନରେ ଭାସି ଆସୁଥିବା ସେହି ସ୍ୱର ହୃଦୟକୁ ଅଜଣା ଶାନ୍ତିରେ ଭରି ଦେଉଛି। ଦୂର ଦିଗ୍ବଳୟରେ ସୂର୍ଯ୍ୟ ଧୀରେ ଧୀରେ ଉଇଁ ଆସୁଛି। ମାଟି ରାସ୍ତା ଏ ଯାବତ୍ ଶାନ୍ତ ଥିଲା, କିନ୍ତୁ ସେଇ ନୀରବତା ଭିତରେ ଲୁଚି ରହିଛି ଜୀବନର ସ୍ପନ୍ଦନ, ଗାଁର କାହାଣୀ। ସେ ଆହ୍ୱାନ କରୁଛି, ଜାଗ ମଣିଷ, ଜାଗ। ବଳଦ ନେଇ ଚାଷୀ ବାହାରି ପଡ଼ୁଛି ଜମିକୁ, ହାତରେ ହଳ, ଆଖିରେ ଆଶା। ମାଟିକୁ ଚିରି ସେ ଲେଖୁଛି ଜୀବନର ନୂଆ କବିତା। ତାର ଝାଳରେ ଭିଜୁଛି ପରିବାରର ସ୍ୱପ୍ନ, ଭୋକର ବିରୋଧରେ ଲଢ଼େଇ, ଆଉ ଆସନ୍ତା ଦିନର ଆଶା। ଗୋରୁର ନିରୀହ ଆଖି କହୁଛି, ମୁଁ ବି ତୁମ ପରିବାରର ଜଣେ ସଦସ୍ୟ। ବାଡ଼ିରେ ଜାତି ଜାତି ପରିବା ସକାଳ ଆଲୋକରେ ଚମକି ଉଠୁଛି। ପ୍ରକୃତି ନିଜ ହାତରେ ସବୁଜର ଛବି ଆଙ୍କି ଦେଉଛି। ସୂର୍ଯ୍ୟମୁଖୀ ଫୁଲ ସୂର୍ଯ୍ୟଙ୍କୁ ଦେଖି ନଇଁ ଯାଇଛି। ଭଅଁର ମଧୁର ସନ୍ଧାନରେ ଫୁଲରୁ ଫୁଲକୁ ଉଡ଼ି ଚାଲିଛି। ଜୀବନର ଛୋଟ ଛୋଟ ସଙ୍ଗୀତରେ ପୁରା ପରିବେଶ ମୁଖରିତ। ଏଠି ନାହିଁ ସହରର କୃତ୍ରିମତା, ନାହିଁ ଦୌଡ଼, ନାହିଁ ଅହଙ୍କାର, ଅଛି କେବଳ ମାଟିର ସ୍ପର୍ଶ, ପ୍ରକୃତିର ନିଶ୍ୱାସ ଓ ମଣିଷର ନିର୍ମଳ ଭଲ ପାଇବା। କେନାଲର ପାଣି ଧୀରେ ଧୀରେ ବହି ଚାଲିଛି। ପୋଖରୀର ଜଳରେ ଆକାଶର ପ୍ରତିବିମ୍ବିତ ହୁଏ ଭଗବାନଙ୍କର ଏକ ଶାନ୍ତ ଚିତ୍ର। ଜନଜାତି ଗାଁ ଏ କେବଳ ଏକ ଜାଗା ନୁହେଁ, ଏ ହେଉଛି ଜୀବନର ସବୁଠୁ ସରଳ, ସବୁଠୁ ସୁନ୍ଦର ଓ ସବୁଠୁ ପବିତ୍ର ରୂପ। ସତରେ ଏ ମାଟିର ଗନ୍ଧରେ ଅଛି ଆତ୍ମୀୟତା, ଏ ପବନରେ ଅଛି ଶାନ୍ତି, ଆଉ ଏଇ ଜନଜାତି ଗାଁରେ ଅଛି ଭାରତର ଆତ୍ମା। ଗାଁରେ ଥିବା ସବୁଜମୟ ପରିବେଶ ଏବଂ ଶାନ୍ତ ଓ ସୁନ୍ଦର ପ୍ରକୃତିକୁ ଦେଖିଲେ ମନେ ହୁଏ ଗାଁ କେଡ଼େ ସୁନ୍ଦର, ଆଉ ଗାଁରେ ଥିବା ମଣିଷମାନଙ୍କର ହୃଦୟ କେଡ଼େ ନିର୍ମଳ।